ବନ୍ଧୁଗଣ, ହିନ୍ଦୁ ଶାସ୍ତ୍ର ଅନୁସାରେ କିଛି ପଶୁପକ୍ଷୀମାନେ ଅଛନ୍ତି ଯେଉଁମାନଙ୍କୁ ଖାଇବାକୁ ଦେଲେ ଆମର ରିଷ୍ଟ ଖଣ୍ଡନ ହୋଇଥାଏ। ତେବେ କ'ଣ ସେହି ପଶୁପକ୍ଷୀମାନେ? ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତାରି ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ସମୟରେ ଯେତେ ମଧ୍ୟ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ହିଁ ପହଞ୍ଚି ପାରିବ। ଆମର ପୂର୍ବପୁରୁଷମାନେ ଏମାନଙ୍କୁ ଖାଇବାକୁ ଦେଇଥାନ୍ତି ଓ ଏମାନଙ୍କୁ ଘରେ ମଧ୍ୟ ପାଳିଥାନ୍ତି। ତାହା ସହିତ ସେବା ମଧ୍ୟ କରିଥାନ୍ତି। ବିଶେଷ କରି ଏମାନଙ୍କୁ ବାହାଘର କିମ୍ବା ଶ୍ରାଦ୍ଧରେ ଖାଇବାକୁ ଦେଲେ ଯଦି ଏମାନେ ଖାଇଦେଲେ ଏହା ମଣିଷ ଜୀବନରେ ଭଲ ପ୍ରଭାବ ପକାଇଥାଏ। ପ୍ରଥମେ ରହିଛି କାଉ। ଏହି ପକ୍ଷୀ ଆମ ସମସ୍ତଙ୍କ ଜଣାଶୁଣା ଅଟେ। ଏହି ପକ୍ଷୀ ଆମ ପରିବେଶକୁ ସଫା ରଖିଥାଏ, ଆମକୁ ସୁସ୍ଥ ପରିବେଶ ମଧ୍ୟ ଦେଇଥାଏ। ଏହାକୁ ଶନିଦେବଙ୍କର ବାହନ ବୋଲି ମଧ୍ୟ କୁହାଯାଏ। ଯଦି ଆପଣ ଏହାକୁ ଖାଇବାକୁ ଦେଇ ଏହାର ସେବା କରିବେ ତେବେ ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଏହାଦ୍ୱାରା ଆପଣଙ୍କ ଜୀବନରେ ଧନ ଲାଭ ହେବ। ଯଦି ଆପଣ କ୍ଷୀରି କରିକି ଖାଇବାକୁ ଦେବେ କାଉକୁ ତେବେ ଶନିଙ୍କ ସହ ଶୁକ୍ର ଗ୍ରହ ବି ସନ୍ତୁଷ୍ଟ ହୋଇଥାନ୍ତି, କାରଣ ଚାଉଳ ଓ କ୍ଷୀର ହେଉଛି ଶୁକ୍ର ଗ୍ରହଙ୍କ ପ୍ରତୀକ। ଏହାଛଡ଼ା ବୁଧ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ଯଦି କିଛି ଲୁଣ ଜିନିଷ ଖାଇବାକୁ ଦେଇଥାନ୍ତି ତେବେ ରାହୁ ଏବଂ କେତୁ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ତେବେ ଯଦି ପ୍ରଥମ ରୁଟିକୁ ଆପଣ କାଉକୁ ଦେବେ ତେବେ ଆପଣ ନିଶ୍ଚୟ ଭାବରେ ଉପକୃତ ହେବେ। ଏହାଦ୍ୱାରା ସୂର୍ଯ୍ୟଦେବଙ୍କ ଶୁଭ ଦୃଷ୍ଟି ରହିବ। କାଉକୁ ଖାଇବାକୁ ଦେବା ପରେ ମନେକରି ଆପଣ ପାଣି ଦେବେ, ନହେଲେ ଏହା ପାଇଁ ଆପଣଙ୍କୁ ବିପଦର ସମ୍ମୁଖୀନ ହେବେ। ଦ୍ୱିତୀୟରେ ରହିଛି କଳା କୁକୁର। ଏହା ହେଉଛି କାଳଭୈରବଙ୍କ ବାହନ ଅଟେ। ଯଦି ଆପଣ ଏହାକୁ ପ୍ରତ୍ୟେକ ଦିନ କିମ୍ବା ଯଦି ପ୍ରତ୍ୟେକ ଶନିବାର କିମ୍ବା ଅମାବାସ୍ୟାରେ ରୁଟି, ଗୁଡ଼, ବିସ୍କୁଟ ଖାଇବାକୁ ଦେବେ ତେବେ ଆପଣ ଅନ୍ତର ଦଶା ଯଦି କିଛି ଥିବ ତାହା ଦୂର ହୋଇଯିବ। ପରିବାର ସମୃଦ୍ଧିଶାଳୀ ହେବ ଓ ଆପଣ ଧନବାନ ହୋଇପାରିବେ। ଏହାଛଡ଼ା ଶନି, ରାହୁ ଓ ଅନ୍ୟ କିଛି ଦଶା ଥିଲେ ତାହା ବି କଟିଯିବ। ତୃତୀୟରେ ରହିଛି ଜନ୍ଦା ପିମ୍ପୁଡ଼ି। ଏମାନେ ଅଧିକ ପରିଶ୍ରମୀ ଅଟନ୍ତି। ଶାସ୍ତ୍ରରେ ଲେଖା ହୋଇଛି ଯଦି ଆପଣ ଏମାନଙ୍କୁ ଖାଇବାକୁ ଦେବେ ତେବେ ଆପଣ ଋଣମୁକ୍ତି ହୋଇପାରିବେ ଓ ନିଜ ଜୀବନରେ ଅନେକ ସୁଖ ଲାଭ କରିବେ। ଚତୁର୍ଥରେ ରହିଛି ପାରା। ଏହା ପ୍ରାୟତଃ ଦୁଇ ପ୍ରକାରର ହୋଇଥାଏ। ପ୍ରଥମଟି ହେଉଛି ଦେଉଳିଆ ପାରା ଓ ଅନ୍ୟଟି ହେଉଛି ଧଳା ପାରା। ଆପଣ ଯଦି ଏହାକୁ ଖାଇବାକୁ ଦେବେ ତେବେ ରାହୁ ଓ ବୁଧ ମହାଦଶା କାଟି ହୋଇଥାଏ। ପାରାମାନେ ଲକ୍ଷ୍ମୀଙ୍କର ପ୍ରିୟ ଅଟନ୍ତି। ଏମାନେ ଘରେ ଆସିବା ଦ୍ୱାରା ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହାଦ୍ୱାରା ମଣିଷକୁ କୁକର୍ମରୁ ଦୂରେଇ ରଖେ। ପଞ୍ଚମରେ ରହିଛି ଗାଈ। ଏହାକୁ ଆମେ ଗୋମାତା କହୁ। ଏହାର କ୍ଷୀର ଅମୃତ ସମାନ ହୋଇଥାଏ। ଏହାର ମୂତ୍ର ଓ ଗୋବର ମଧ୍ୟ ଆମକୁ ଅନେକ କ୍ଷେତ୍ରରେ ସାହାଯ୍ୟ କରିଥାଏ। ଏହାକୁ ଖାଇବାକୁ ଦେବା ଦ୍ୱାରା ଘରେ ଶାନ୍ତି ଓ ସୁଖ ଆସେ। ଯଦି ଆପଣ ଏହା ପ୍ରତିଦିନ ନ କରିପାରିବେ ତାହେଲେ ଆପଣ 21ଟି ଦୁବ ଘାସ ସହ 21ଟି ଅରୁଆ ଚାଉଳ ଖାଇବାକୁ ଦେବେ। ଏହା ଶନିବାର ଦିନ କଲେ ଶୁଭ ଫଳ ମିଳେ। ଶେଷରେ ମାଛ କିମ୍ବା କଇଁଛ। ଏମାନଙ୍କୁ ବିଷ୍ଣୁଙ୍କ ବାହନ ବୋଲି କୁହାଯାଏ। ଏମାନଙ୍କୁ ଖାଇବାକୁ ଦେଲେ ଆପଣ ଯେଉଁ ପୁଣ୍ୟ ଅର୍ଜନ କରିବେ ତାହା ଆପଣଙ୍କ ସହ ସାରା ଜୀବନ ରହେ। ଆଶା କରୁଛି ଆପଣ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କର କିଛି ମତାମତ ଥାଏ ତାହେଲେ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଏହି ଭିଡ଼ିଓକୁ ଦେଖିବା ସହ ଆପଣ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ଦେଖା ହେବ ନେକ୍ସଟ ଗୋଟିଏ ଟପିକରେ। ନମସ୍କାର।